ଆପଣ ମାନେ ସୁଭଦ୍ରାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ କେବେ ତାଙ୍କ ବ୍ୟାଙ୍କ ଖାତାକୁ କେବେ ସୁଭଦ୍ରାରେ କାଲି ରାତିରେ ମୁଁ ବାଇଟ୍ ଦେଲାବେଳେ କହୁଥିଲି 97,000 ଲୋକଙ୍କର ପେଣ୍ଡିଂ ଥିଲା, ଯେଉଁ ପାଇଁ କି ଲୋକ ଭାବୁଥିଲେ ଆମକୁ ଆସିନି ବୋଲି। ଆଜି ମୁଁ ଏଇଠିକି ଆସିଲା ବେଳେ ରିପୋର୍ଟ ଦେଖିଲି, 100% କ୍ଲିଅର ହୋଇଯାଇଛି। ମୋତେ 2,000 ରିଫଣ୍ଡ ଯାଇଛି, ଯେଉଁମାନଙ୍କର ଆକାଉଣ୍ଟ ଠିକ୍ ନଥିବ ତାଙ୍କୁ ପଇସା ଡେଲିଭର ହୋଇପାରିବ। ଦେଖନ୍ତୁ, ପେଣ୍ଡିଂ ଆଉ ନାହିଁ, ପେଣ୍ଡିଂ ଏବେ ନିଲ୍, ରିଜେକ୍ଟ ହୋଇଛି 2,000, ବାକି ଆଉ ସମସ୍ତଙ୍କୁ ପଇସା ମିଳିଯାଇଛି 25 ଲକ୍ଷର। ନାଇଁ ନାଇଁ, ଯେଉଁମାନେ ନୂଆ ଯୋଡ଼ି ହେବେ, ଯେଉଁମାନେ ଯୋଡ଼ି ହେବେ, ଏବେ ଯୋଡ଼ି ହେଇନାହାନ୍ତି, ଆଗକୁ ଯୋଡ଼ି ହେବେ, ସମସ୍ତଙ୍କୁ 17 ସେପ୍ଟେମ୍ବରର କିସ୍ତି ମିଳିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।